Everyone, welcome back to my YouTube channel. ମୁଁ ଆପଣମାନଙ୍କର ସୋନା। ପ୍ରଥମେ ପିଆଜ ଦୁଇଟି ନେବା, ଭିଟାମିନ୍ ଇ ଟ୍ୟାବଲେଟ୍ ନେବା ଏବଂ ନଡ଼ିଆ ତେଲଟେ ନେବା। ପ୍ରଥମେ ମୁଁ ପିଆଜକୁ ଭଲସେ ଟିକ୍ ଟିକ୍ କରି ଗୁଣ୍ଡ କରିଦେବି ଏବଂ ସେ ତାହାକୁ ଚିପୁଡ଼ି ପିଆଜ ରସ ବାହାର କରିବି। ଏହି ପିଆଜ ରସ ମୋ ବାଳର ବହୁତ ଉପକାର କରାଇଥାଏ। ଏହାକୁ ପ୍ରଥମେ ଦେଖିବ, ଗୋଟେ ଭଲ ନାଲି ପିଆଜଟେ ହେଇଥିବ। ସେଥିରୁ ରସ ବାହାର କରିସାରିଲା ପରେ ସେଥିରେ ଚିପୁଡ଼ି ଭିତରେ ଯେଉଁ ପାଣି ରସଟା ବାହାରିଲା, ସେଇଟା ମୋ ମୁଣ୍ଡକୁ ବହୁତ ହେଲ୍ପଫୁଲ୍ ଦେଇଥାଏ। ଏବଂ ଏହାକୁ, ଏଇ ରେମେଡ଼ିକୁ ଆହୁରି ବହୁତ ହେଲ୍ପଫୁଲ୍ କରିବା ପାଇଁ ଏଥିରେ ଭିଟାମିନ୍ ଇ ଟ୍ୟାବଲେଟ୍ ପଡ଼ିଥାଏ। ଏହି ଭିଟାମିନ୍ ଇ ଟ୍ୟାବଲେଟ୍ ଦ୍ୱାରା ଆମ ମୁଣ୍ଡର ଡେଣ୍ଡ୍ରଫ୍ ଏବଂ ସ୍ମୁଥନେସ୍ ହୋଇଥାଏ। ଡେଣ୍ଡ୍ରଫ୍ଟା ଯାଇଥାଏ, ଡେଣ୍ଡ୍ରଫ୍ଟା ରହିନଥାଏ। ଏହି ଶୀତ ଋତୁରେ ବହୁତ ଡେଣ୍ଡ୍ରଫ୍ର ସମସ୍ୟା ରହିଥାଏ। ତେଣୁ ଏହାକୁ ଦୂରେଇବା ପାଇଁ ଭିଟାମିନ୍ ଇ ଟ୍ୟାବଲେଟ୍ ବ୍ୟବହାର କରାଯାଇଥାଏ। ଏବଂ ସେଥିରେ 2 ଡ୍ରପ୍ ବା 3 ଡ୍ରପ୍ରୁ ପକାଇ ପାରିବେ ନଡ଼ିଆ ତେଲ। ଏହାକୁ ନଡ଼ିଆ ତେଲ ଭଲସେ ପକାଇ ଏହାକୁ ଭଲସେ ଫେଣ୍ଟନ୍ତୁ। ଏହାକୁ ମିକ୍ସ କରନ୍ତୁ। ମିକ୍ସ କଲା ପରେ କିଛି ସମୟ ରଖନ୍ତୁ ଏବଂ ଏହାକୁ ପ୍ରଥମେ ହେୟାରରେ ବ୍ୟବହାର କରନ୍ତୁ। ମୁଁ ଏଠାରେ ମୁଁ ମୋ ହାତରେ ବ୍ୟବହାର କରିକି ଦେଖାଉଛି। ଦେଖନ୍ତୁ, ବହୁତ ଚିକ୍କଣ କେମିତି ହାତକୁ ଦେଖାଯାଉଛି। ଏହା ଶୁଖିଗଲା ପରେ ଟିକେ ଟାଣ ଟାଣ ଲାଗିବ, କିନ୍ତୁ ତାହାକୁ 5 ମିନିଟ୍ ରଖିସାରିକି ଆପଣଙ୍କ ଇଚ୍ଛା ଅନୁସାରେ ଆପଣ ତାକୁ ରାତିରେ ଶୋଇଲା ବେଳେ ଲଗାଇବେ ଏବଂ ସକାଳୁ ଧୋଇଦେବେ। ତାପରେ ଦେବେ ଚୁଟିର କିଭଳି ଭାବରେ ଆମ ଚୁଟି ଗ୍ରୋଥ୍ କରିବ, ଡେଣ୍ଡ୍ରଫ୍ ରହିବ ନାହିଁ ଆଉ ପୁରା ସ୍ମୁଥନେସ୍ ଲାଗିବ, ବହୁତ ଭଲ ଲାଗିବ। ଚୁଟିଟା ଯେତିକି ଥିଲା, ତାଠୁ ଇଞ୍ଚେ 2 ଇଞ୍ଚ ବଢ଼ିଲା ଟାଇପ୍ର ଲାଗିବ। ତେଣୁ ଆପଣ ଏଇ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। Thank you so much.